ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ପିଲାମାନେ, ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ପ୍ରମେୟ ନ୍ୟୁଜ୍ ପେପରରେ ଆଜି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ଆପଣମାନଙ୍କର ଗୋଟେ ନୋଟିସ୍ ଜାରି ହେଇଛି, ଯେଉଁଟା ଆମର ନୂଆ ନିଯୁକ୍ତି ଓଡ଼ିଶା ପୋଲିସର PMT ଡ୍ରାଇଭର ପାଇଁ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେ ନିଯୁକ୍ତିର ସମ୍ବନ୍ଧରେ କହିବାକୁ ଚାହୁଁଛି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ଆମର ଗାଡ଼ି ଚାଳକ ପଦବୀ ପାଇଁ ଯେଉଁଟା ବହୁତ ଆଗରୁ ଚାଲିଥିଲା, ସେଇଟା ପଦବୀ ସୃଷ୍ଟି ହୋଇଥିଲା BJD ସରକାର ସମୟରୁ, ବର୍ତ୍ତମାନ ସୁଦ୍ଧା ଏଇଟା ନିଯୁକ୍ତି ହୋଇପାରିନଥିଲା। ବର୍ତ୍ତମାନ ଯେଉଁଟାକି ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯିବ 11 ଅକ୍ଟୋବରରୁ, 10ଟା ବେଳୁ ଦରଖାସ୍ତ ଆବେଦନ ହେବ, ଶେଷ ଯେଉଁ ଆପଣମାନଙ୍କର 31 ଅକ୍ଟୋବର ଯାଏଁ ଆବେଦନ ହେବ, ହେଲା। ଆପଣ opssb.nic.in opssb ଦ୍ୱାରା ହିଁ ନିଯୁକ୍ତି ହେବ। ଦେଖନ୍ତୁ ନିଯୁକ୍ତି, ଦେଖନ୍ତୁ UR 216-51 SC ST 138-405 ପଦ, SCBC ପାଇଁ କୌଣସି ପଦ ନାହିଁ। SCBC ପିଲାମାନେ ଆପଣମାନେ କ'ଣ କରିବେ କହିଲେ, ଆପଣମାନେ ଏଥିରେ ଆବେଦନ କରିଦେବେ, ଜେନେରାଲରେ ହିଁ ଆପଣମାନେ ଆବେଦନ କରିବାକୁ ପଡ଼ିବ, ବୁଝିପାରିଲେ ଏଠି। ତେଣୁ ଏସବୁ ନିଯୁକ୍ତି ଯେଉଁ ସିଷ୍ଟମଟା ଯେଉଁ ଆସିଯାଇଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତା'ର ଡିଟେଲ୍ସ ଦେଇଦେବାକୁ ଚାହୁଁଛି 405 ପଦର। ଦେଖନ୍ତୁ ପିଲାମାନେ, ଏଇ ଯେଉଁ 18-10-2023 ଅନୁସାରେ ଏହାର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସିଜର୍, ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି ଏହାର ଟୋଟାଲ୍ କେମିତି କ'ଣ ଏହାର ରିକ୍ରୁଟମେଣ୍ଟ ପ୍ରୋସିଜର୍। ଦେଖନ୍ତୁ ପିଲାମାନେ, ହେଉଛି ପୋଲିସ ମୋଟର ଟ୍ରାନ୍ସପୋର୍ଟର ରିକ୍ରୁଟମେଣ୍ଟର ପ୍ରୋସିଜର୍, ଯେଉଁ PMT ର, ହେଲା। ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି କେମିତି କ'ଣ ନିଯୁକ୍ତି ରହୁଛି। ବୟସ ସୀମା ହେଉଛି ଆପଣମାନଙ୍କର, ଦେଖାଇଦେବାକୁ ଚାହୁଁଛି ଆପଣମାନଙ୍କର ହେଭି ଲାଇସେନ୍ସ, ସରି ପିଲାମାନେ। ଦେଖନ୍ତୁ ପିଲାମାନେ, ମାଟ୍ରିକ୍ ପାସ୍ କରିଥିବା ଦରକାର ଆପଣମାନେ, ହେଲା। ତା ସହିତ LMV ଲାଇଟ୍ ମୋଟର ଭେହିକଲ୍ ଲାଇସେନ୍ସ ଥିବା ଦ୍ୱାରା ହେଭି ନିଶ୍ଚିନ୍ତ ଭାବରେ ଆପଣମାନେ ଥିବା ଦରକାର, ଆପଣ ଓଡ଼ିଆ କହିପାରୁଥିବା ଦରକାର। ଏରା ସବୁ ଛାଡ଼ନ୍ତୁ, ମେନ୍ ହେଉଛି 10 ପାସ୍ ଆଉ ହେଭି ଲାଇସେନ୍ସ ଭେହିକିଲ୍ ଆପଣମାନଙ୍କର ଥିବା ଦରକାର, ହେଲା। ତେଣୁ ତା'ପରେ ହେଉଛି ଆପଣମାନେ ହାଇଟ୍, ଦେଖନ୍ତୁ 168 cm ଏଓର ACBC, 55 kg ୱେଟ୍, 79.5 cm ଏକ୍ସପେଣ୍ଡ କରିବେ, ଗୋଟେ SCST 137 50-76 କାଜେଟ କେବଳ ପୁଅ ପିଲାଙ୍କ ପାଇଁ ରିକ୍ରୁଟମେଣ୍ଟ, ବୁଝିପାରିଲେ ଏଠି, ହେଲା। ଏଇଟା OPSSB ଆପଣମାନଙ୍କ ରିକ୍ରୁଟମେଣ୍ଟ କରାଇବ। ତେଣୁ ଆପଣମାନଙ୍କ ଭ୍ୟାକେନ୍ସିର ସବୁ ସିଷ୍ଟମ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ବିଲକୁଲ ରିକ୍ରୁଟିଂ ଏକ୍ଜାମିନେସନ୍, ଦେଖନ୍ତୁ OMR ବେସିସ୍ ଯେଉଁ କହୁଛି, କିନ୍ତୁ OMR ହେବନି, ହେବ ବେସିସ୍ରେ ହିଁ ହେବ, କିନ୍ତୁ CBRE କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ହେଲା। ତେଣୁ ଆପଣମାନଙ୍କୁ କହିବାକୁ ଚାହୁଁଛି କ'ଣ କ'ଣ ରହିବ, ବେସିକ୍ GK, ଇଂଲିଶ, ଓଡ଼ିଆ, ଓଡ଼ିଆ ଗ୍ରାମାର, ଲଜିକାଲ ରିଜନିଂ, ବେସିକ୍ ଆରିଥମେଟିକ୍, ତା ସହିତ ଆପଣମାନଙ୍କର ଡ୍ରାଇଭରି, ମୁଁ ଆପଣଙ୍କ ଡ୍ରାଇଭିଂ ଟ୍ରେଡ୍ ଉପରେ ରହିବ, ଯେଉଁଟା ରୋଡ୍ ସେଫ୍ଟି ସାଇନ୍ସ ଆଉ ବେସିକ୍ ନଲେଜ୍ ଅଫ୍ ଦ ଭେହିକିଲ୍ ମେଣ୍ଟେନାନ୍ସ, ଏସବୁ ରହିବ। ତାହେଲେ ଟୋଟାଲ୍ ହେଉଛି 0.25 ଆପଣମାନଙ୍କର ମାଇନସ୍ ମାର୍କିଂ ବି ଆପଣମାନଙ୍କର ରହିବ, ବୁଝିପାରିଲେ କି ପିଲେ। ତା'ପରେ ଆପଣମାନଙ୍କର ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ର ଟୋଟାଲ୍ ଆପଣମାନେ ଦେଖିପାରିବେ, 5 ଗୁଣ ପିଲାଙ୍କୁ ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ, 5 ଗୁଣ ପିଲାମାନଙ୍କୁ ଆପଣମାନଙ୍କୁ ରିଟିନ୍ରୁ ପାସ୍ କରାଇକି ଡକେଇବ। ନେକ୍ସଟ୍, ତା'ପରେ ଆପଣଙ୍କର ଫିଜିକାଲ୍ ଏତେ ହାର୍ଡ଼ ନାହିଁ, ବହୁତ ମାନେ ଠିକ୍ଠାକ୍ ଫିଜିକାଲ୍ ଆଉ ହାଇଟ୍ ୱେଟ୍ ଚେଷ୍ଟରେ କିଛି ଅସୁବିଧା, ଯଦି ଆପଣମାନେ ଫିଜିକାଲ୍ର କେତେ ରହୁଛି, 1600 ମିଟର ଆପଣମାନଙ୍କ 7 ମିନିଟ୍ ବହୁତ ଟାଇମ୍ ରହୁଛି। ତା'ପରେ 3.66 ମିଟର, ହେଲା ବେଲେ 3.66 ମିଟର ମାନେ 11-11.5 ଫୁଟ ଲଙ୍ଗ୍ ଜମ୍ପ ରହିବ, ହେଲା। ଏତିକି ହେଉଛି ଆପଣ ବାସ୍, ଆପଣ ଖାଲି ରିଟିନ୍ 100 ମାର୍କର ରହିବ, ହେଲା, ଯେଉଁଥିରେ ଆପଣମାନଙ୍କର ବେସିକ୍ GK ମ୍ୟାଥ୍ ରିଜନିଂ ବାଦ ବି ଆପଣ ଡ୍ରାଇଭର ଉପରେ ରହିବ କ୍ୱେଶ୍ଚିନ୍। ନେକ୍ସଟ୍, ତା'ପରେ ଆପଣମାନଙ୍କର ଫିଜିକାଲ୍, ହେଲା, ଫିଜିକାଲ୍ ରହୁଛି 1600 ମିଟର ମାତ୍ର 7 ମିନିଟ୍, ଏବଂ ତା ସହିତ ଆପଣମାନଙ୍କୁ ହେଉଛି କ'ଣ ଲଙ୍ଗ୍ ଜମ୍ପ 11 ଫୁଟ ସରିଲା। ତା'ପରେ ହେଉଛି ଆପଣମାନଙ୍କର ଫାଇନାଲ୍ ମେରିଟ୍ ହେଇଯିବ ମେଡ଼ିକାଲ୍ ହେଲ୍ପ, ବାକି ଏରା ସବୁ ଇଜି ପୁରା ଠିକ୍। ତେଣୁ ଆପଣମାନଙ୍କୁ ବେଷ୍ଟ ଅଫ୍ ଲକ୍, ମେହନତ କରନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖ ଅନେକ ଭିଡ଼ିଓରେ।